Thank you.
ये ताड़ी का ही ते ध्यान सड़क के माथा ना हुए।
হব পিলা না ইচ্ছা হোক না না মন বড় হনি ডরু যদি ফার্স্ট ইয়ার পিলা না
Yeah.
ଗୀତ ଶୁଣିଲି ମୁଁ କିଛି ବୁଝିନି ପାରିଲିନି, ମୁଁ ଦୁଧ ଭାତ ଅଛି ସବୁ ବୁଝିଲି।
Thank you.
I'm a hero.
Baba, dukha bujho. On
ହେଇଛି କଣ ହେଇଛି ଏ ମୋ ପଢିଆ ପୁଅଟା କେତେ ସାର କେତେ କ୍ଲାସ କରିସେଲେ ତାର ସବୁବେଳେ ଝୁଲି ପଡୁଛି କଣ ତାର ମାର୍କଟା ହଉ ହଉ ଦେଖିବା ଦେଖିବା ବସ ବସ ଆଜି ଯୋଉ ଦିଟା ଭୂତକୁ ଧରିବି ସେଇ ଦି ଭୂତଙ୍କ ଶକ୍ତିରୁ ତମକୁ ସେମିଷ୍ଟର ପେପର ଆଣିକି ଦେବି ଯା ରାତିକୁ ଆସିବ
Any guesses?
Two, three, four.